ଅନୁରୋଧ କରିବି ଭଉଣୀ ସୋଫିଆଙ୍କୁ ସିଏ ଆପଣଙ୍କ ପାଖରେ କିଛି ତଥ୍ୟ ଥୋଇବେ ଶିଳ୍ପାୟନ କ୍ଷେତ୍ରରେ ଓଡ଼ିଶା ଯେଉଁ ବ୍ୟାପକ ପରିବର୍ତ୍ତନ ଦେଖିଛି ଏବଂ ବିଶ୍ୱସ୍ତରୀୟ ସୁଯୋଗ ସୁବିଧାର ବିକାଶ ଓ ପ୍ରଗତି ଚାଲିଛି ଶିଳ୍ପାୟନ ଓ ଏହା ଦ୍ୱାରା ରାଜ୍ୟ ପାଇଁ ଅଧିକ ନିଯୁକ୍ତି ବୃଦ୍ଧି ପାଇବାରେ ଲାଗିଛି ଏହା ହେଉଛି ତା'ର ଏକ କ୍ଷୁଦ୍ର ଉଦାହରଣ ଝଲକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡ଼ି ସରକାର ବିଗତ ତେଇଶ ବର୍ଷରେ ଯେଉଁ ବ୍ୟାପକ ପରିବର୍ତ୍ତନ ଆଣିଛି ଏବଂ ଯେଉଁ ଭଲ କାମ କରିଆସିଛି ସେଥିପାଇଁ ଓଡ଼ିଶାବାସୀ ଅତ୍ୟନ୍ତ ଗର୍ବିତ କିନ୍ତୁ ଦୁର୍ଭାଗ୍ୟବଶତଃ ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ପାଇଁ ଓଡ଼ିଶାକୁ ଭାରତ ସ୍ତରରେ ଏବଂ ବିଶ୍ୱସ୍ତରରେ বদনাম করাজে পি অভ্যাসগত ভাবে মিথ্যা প্রচার করিবারে লাগি বন্ধুগণ আপনার আউথে অনুরোধ আপন মানে হলে ইন্টেলেজেনিয়া যে্য প্রডকশন সবুঠার বেশি হচ্ছে যে পনেরো গুণা বড়ুচি আপনার তাবে না ভারতীয় জনতা পার্টির অপতথ্য যেটা তথ্য নাটলিষ্ট থাক প্রশ্ন পচারবে ଯେଉଁ ରାଜ୍ୟର ଷ୍ଟିଲ୍ ପ୍ରଡ଼କ୍ସନ୍ ପନ୍ଦର ଗୁଣା ବଢ଼ିଛି ଯେଉଁ ରାଜ୍ୟର ଆଲୁମିନିୟମ୍ ପ୍ରଡ଼କ୍ସନ୍ ଆଠ ଗୁଣା ବଢ଼ିଛି ଯେଉଁ ଜାଗାରେ ପୋର୍ଟ ଫ୍ୟାସିଲିଟି ଅନେକାଂଶରେ ବଢ଼ିଛି ଯେଉଁ ଜାଗାରେ ବର୍ତ୍ତମାନ ପାୱାର ଫ୍ୟାସିଲିଟି ଅନେକାଂଶରେ ବଢ଼ିଛି ସେହି ରାଜ୍ୟକୁ ଆପଣ ଆପଣଙ୍କର ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ନିଜର ଭେଷ୍ଟେଡ଼ ଇଣ୍ଟରେଷ୍ଟ ପାଇଁ ଆପଣ ନିଜର ପଲିଟିକାଲ ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ଆପଣ ତାଙ୍କୁ କ'ଣ ପାଇଁ ରାଷ୍ଟ୍ରୀୟ ସ୍ତରରେ ବଦନାମ କରିବା ପାଇଁ চেষ্টা করুা তো সত ওড়িশার লোক তা বিশ্বাস করতে না এই সে জাঁচান এমানে হচ্ছেন মিছ গোড়া ফ্যাক্ট্রি কিন্তু আমি বিশ্বাস করছু আপনার প্রশ্নর উত্তর যেতবে সেপারে না এ যে টাইপর মিছ কই লোক গোটে দিগ বদলাই যে উদ্যম সে ক্ষ রহবে আমি আশা করি নিজের সংকীর্ণ স্বার্থপ্রাই ଓଡ଼ିଶାର ବିଜେ ଓଡ଼ିଶାର ଭାରତୀୟ ଜନତା ପାର୍ଟି କ୍ଷାନ୍ତ ରହିବ ଏ ଟାଇପ୍ର ସଂକୀର୍ଣ୍ଣ ସ୍ୱାର୍ଥକୁ ନେଇକରି ଆଗେଇବା ପାଇଁ ଆପଣମାନେ ଆସିଛନ୍ତି ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ନମସ୍କାର যেটি যেহেতু ব্যাপক শিল্পায়ন বর্তমান হোক প্রত্যেক জাগারে লোকাল লোককে প্রাধান্যতা দিয়া য এবং লোকাল লোক তাদেরে সুযোগ পাওয়া যান ব্যক্তি প্রত্যেক জায়গায় যেতক আপনার যে ইন্ডস্ট্রি হব আপনার মানে কতবে তর্জমা করতু সত্য নিশ্চিতভাবে আপনার দেখবেও যে কহলে আমি চাইকি খালি হয়ে না যে সিএমআই রকুমেন্ট সে ডকুমেন্ট কতবে দিয়া যায় যেতবে বাবরে সে জিনিস হোথি ସିଏମ୍ଆଇର ଡକ୍ୟୁମେଣ୍ଟ କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିର ରେକର୍ଡ଼ ଆର୍ବିଆଇର ରେକର୍ଡ଼ ଏସବୁ ରେକର୍ଡ଼ ତାଙ୍କର ଆମେ ବିଶ୍ୱାସ କରୁଛୁ ଓଡ଼ିଶାର ଲୋକେ ରାଷ୍ଟ୍ରୀୟ ସ୍ତରଠାରୁ ଢେର୍ ଖୁସିରେ ଅଛନ୍ତି ଏବଂ ଭଲ ଅବସ୍ଥାରେ ଅଛନ୍ତି